आज ଜାନୁଆରୀ 1 ମୋ ବାପାଙ୍କର ଜନ୍ମଦିନ। ଆଉ ମୋ ବାପାଙ୍କର ଜନ୍ମଦିନରେ ମୋ ଭାଇଙ୍କର ବେଙ୍ଗଲୋରରେ ଆକ୍ସିଡେଣ୍ଟରେ ଆଜି ମୋ ଭାଇ ମରିଗଲେ। ଆଉ କିଛି ସମୟ ପରେ ମୋ ଭାଇଙ୍କର ଡେଡ୍ ବଡି ଆସି ଏଠି ପହଞ୍ଚିଯିବ। ଘରେ ଦୀପ କର୍ପୂର ଆଳତି ସବୁ ସଜଡ଼ା ହେଇଛି। ଘରେ ବି କେତେ ଖୁସିର ମାହୋଲ ବି ହେଇଛି। ଆଉ ମୋ ଭାଉଜ ଆସି ସେ ଘରୁ କାନ୍ଦି କାନ୍ଦି ମତେ କହିବେ, ବିକାଶ ତମ ଭାଇ ମରିଗଲେ। ମୋ ଭାଇ ମରିବାଟା ମତେ ଯେତିକି କଷ୍ଟ ଦଉନି, ମୋ ଭାଉଜ ବିଧବା ହବାଟା ସେତିକି ମତେ ଆନନ୍ଦିତ କରୁଛି। କାରଣ ମୋ ରାମ ପରି ଭାଇ ମତେ ଲକ୍ଷ୍ମଣ ପରି ବଞ୍ଚିବାକୁ ଦଉନଥିଲା, ମାରିଦେଲି। ମାରିଦେଲି କାରଣ ବାବୁ ରାଜା ମୋ ନା। ବାପା ଡାକୁଥିଲେ ବାବୁ, ମା ଡାକୁଥିଲା ରାଜା। ବାପା ମା ଦୁଇ ଜଣ ଚାଲିଗଲା ପରେ ଏ ଦୁନିଆ ବାଲା ଡାକିଲେ ମତେ ବାବୁ ରାଜା। ଏ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ ଅଛି। କେତେବେଳେ କିଏ ତା କଥା ନ ମାନିଲେ ତା ମୁଣ୍ଡ ଭିତରେ ଦହି ଗୁଡାକ ସବୁ ଫୁଟବଲ ଖେଳେ। ଆଉ ତା ମୁଣ୍ଡ ଭିତରେ ଦହି ଗୁଡାକ ସବୁ ଫୁଟବଲ ଖେଳିଲେ ସେ ଗୋଟାଏ କାମ କରେ, ମର୍ଡର। କାରଣ ବାବୁ ରାଜା ମୋ ନା। ବାବୁ ବି ମୋ, ରାଜା ବି ମୋ। ଦବ ନା?